मोर प्रियर भाई और भौणी मान प्रिय नमस्कार। तो भाई आम ये बाहर आम शेरगढ़ शीतला मंदिर ठू पूरी भाई एठू केते किलोमीटर 200 200 तो आम जा 12 घंटा मिनिमम 12 घंटा 15 घंटा लगे भाई आम फास्ट जर्नी करूँ। तो आज सेकेंड टाइम फास्ट टाइम जाइलु तप्तपाणी एवं आमर टे लंग जर्नी अच्छी एटा आम पूरी जीवु देखा जाऊ आगू कौन हो आपण आमको भगवान को डाकतु जे आम जमी पूरी जाई ठीक से आसीपारू। जय जगन्नाथ। एवं चारछक आसलु आम साथ आउ गोटे भाई मिसले कौन भाई सोनू भाई काचखंडी एवं आम जा कौटी आको रास्ता आस्का दे जीवु ए। तो भाई जाऊँ बाटर अच्छु चलो जय जगन्नाथ। जय जगन्नाथ। जय जगन्नाथ। तो भाई आम ये गोलामुंडा पहुँच सारूँ ये शेरगढ़ गोलामुंडा के किलोमीटर 30। तो आउ पूरी जावा के किलोमीटर 162 170 हाँ ये भितर। आ भाई कौन कहतु आम तो साइकेल रेट आस गोलामुंडा आ कौन भावुन दीदी कौन टे कहतु गाड़ी दूर जीवे 200 पढ़ाई जा। जय जगन्नाथ। जय जगन्नाथ। Alibaba playing the tabla, bring it like a smuggler, bubbler of the molecular. I could be a leveler, saw me on the tumbler. Are you single? I'm a dumbler. बड़ा
যাত্রা জারি রয়েছে আহরি আমার এটা আমার পুলিশ স্টেশন গাঙ্গপুর হাইস্কুলটা গাঙ্গପୁର ପାଟଣା। तो भाई आम एटा आसे कौन बुढ़ा आंब आसलु आमर गोटे कौन आस्काडू केते किलोमीटर हम 25 किलोमीटर हम 25 से 16 41 किलोमीटर आहरी आम अच्छी बाट 140 150 किलोमीटर आहरी 150 किलोमीटर अच्छी। तो भाई देखिन यहाँ आमर जय जगन्नाथ। तो भाई आम साइकेलिंग करी बाटर आसिल गोटे गोटे पार्क भल अच्छे पार्क तो आमर ये एमती टेबल पड़ी हूँ आम आज राति लंच ये करदू। जय जगन्नाथ जय जगन्नाथ काड़ा भाई काड़ा खाइब आमर खाद्य बैग एटा जस्ट डू इट ब्रेकफास्ट। जब वफा निकला मैं ढूंढने को ज़माने में जब वफा निकला पता चला कि गलत लेके मैं पता निकला पता चला कि गलत लेके मैं पता निकला मैं ढूंढने को ज़माने में जब वफा निकला मैं ढूंढने को ज़माने में जब वफा निकला। प्रेशर बोलानी जब वफा निकला।
ଏବେ ତ ଆମର ସମୟ ହେଲା 8:32 8:32ରେ ବି ହେଲେ ଏତେ କୁହୁଡ଼ି ଦେଖିପାରୁଥିବେ କେତେ କୁହୁଡ଼ି ହେଉଛି ଏଇଟା ଆମ ସୂର୍ଯ୍ୟ ବି ବାହାରିଲାଣି ଏଇଟା କୁହୁଡ଼ି କହିବା ଆମେ ଏମିତି କୁହୁଡ଼ିରେ ଯାଉଛୁ ଧୀରେ ଧୀରେ ଯାଉଛୁ ରାସ୍ତା କରି ପୁଣି ବାହୁରି ବାଜି ଆପଣ ବାହୁରି ଗାଡ଼ି ଗୁଡ଼ାକ ମାନେ ହେଲିକପ୍ଟର ଆଉ ଟିକେ ସ୍ଲୋ ଯିବ ଲେଟ୍ କଲେ ସେ ଯାଉଛନ୍ତି ଗଇଟା ଅଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗତ ଇଏ ରାମେଶ୍ୱର ଛକ ଆମେ ଏବେ ଟିଫିନ୍ ଖିଆ ସରିଲା ଏବେ ବାହାରୁ ଆମେ କୋଉଠି ବାହାରିବା ପୁରୀ ଏଇଟା କି ଛକ ଖାଇଲୁ ଭଲ ଲାଗିଲା ନା ଏବେ ଖାଇଲୁ ନାଇଁ ଆପଣ ମନ୍ତବ୍ୟ କ'ଣ ଖାଇଲେ ବରା ବହୁତ ବଢ଼ିଆ ଟିଫିନ୍ ଥିଲା ସାଟିସ୍ଫାଏ କେତେ ଟଙ୍କାରେ ଟିଫିନ୍ ଖାଇଲ 3 ଟଙ୍କା ବେଶୀ ଖାଇଲେ ଆମେ 3 ଜଣ 90 ଟଙ୍କା ଲାଗେ ହେଲା ଖାଇଲୁ ବହୁତ ଥକିଗଲୁଣି ମାନେ ବହୁତ ହାଲିଆ ହେଲାଣି ଆଉ ଏଇଠି ଭାଇଙ୍କର ହୋଟେଲରେ ଖାଇଲୁ ଆମେ ଆସି ପହଞ୍ଚାଛୁ ନିରାକାରପୁର ଏଇଠୁ ଆମର 50 କିଲୋମିଟର ହାଲତ ପୁରା ଖରାପ ତ ଏବେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି ପୁରା ହାଲିଆ ଲାଗିଲାଣି ପଳାଏ ଆମର ଟିକେ ଆଉ ଟିକେ ଯାଉଛୁ ଆଉ ଭାଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ ଭାଇ ଯାଉଥିଲୁ ବାଟରେ ଚେନ୍ ଖସିଗଲା ଆଉ ଏ ସିଷ୍ଟମ୍ରେ ତ ପୁରା ଏ ସିଷ୍ଟମ୍ ପୁରା ଖୋଲିବାକୁ ପଡ଼ିବ ଆମର ବଳିଆ ଭାଇ ଯଥାଶୀଘ୍ର हो जाएगा जगन्नाथ का कृपा है ओके जय जगन्नाथ ଜୟ ଜଗନ୍ନାଥ जय जगन्नाथ मैं तो भाई हमको ଟିକେ ହାଲିଆ ଲାଗିଲା ଖାଇଦେଇକି ବିଶ୍ରାମ ନେଇଛୁ ଆଉ ଏଠୁ ଆମର ଆଉ ପଡ଼ିବ ପୁରା ଜାଙ୍ଗୁ କହିବାକୁ ଗଲେ ଜାଙ୍ଗୁ ନାହିଁ ଆଉ ଦେଖନ୍ତୁ ଏଇ ଖରାରେ ଆମକୁ ଯେ ଲାଇନ୍ ମାରି ଯାଉଛୁ ଏଇ ଖରାରେ ଜୟ ଜଗନ୍ନାଥ ଭାଇ ଆଉ ଟିକେ ଆଉ ଟିକେ ମତେ ଦିଅନ୍ତା ଆଉ 20 କିଲୋମିଟର ଅଛି 20 କିଲୋମିଟର ପହଞ୍ଚିଯିବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ ଭାଇ ଆମ ମିଶନ ସକ୍ସେସଫୁଲ ପୁରୀ ଆସି ପହଞ୍ଚିଗଲୁଣୁ ଆମେ 182 କିଲୋମିଟର ପୁରା କମ୍ପ୍ଲିଟ୍ ହେଲା ତ ଏବେ ଆମେ ଗାଧେଇବାକୁ ଗାଧେଇ ସାରି ଭାଇମାନଙ୍କୁ ପୁରା ନମସ୍କାର ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ବାଟମଙ୍ଗଳା ଭୁଲ ହେଲା ସରି ବାଟମଙ୍ଗଳା ତ ବାଟମଙ୍ଗଳା ମନ୍ଦିରକୁ ଯିବୁ ଦର୍ଶନ କରି ଯିବୁ ଜୟ ଜଗନ୍ନାଥ ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ ଫାଇନାଲି ଆମେ ଦୋଳ ପାଖରେ ହିଁ ଅଛୁ ତ ଏବେ ସାଇକେଲରେ ଥିଲା ସାଇକେଲ ତ ଏବେ 3ଟା ସାଇକେଲ ଏଇଠି ଆସିଛି ସାଇକେଲରୁ ଆମେ ଏବେ ପୁରା ସୁରକ୍ଷା ଦେଇ ରଖୁ ତାପରେ ମୋବାଇଲ ରଖି ଏବେ
ମନ୍ଦିର ଦର୍ଶନ କରିବାକୁ ଯିବୁ ଆଉ। ଜୟ ଜଗନ୍ନାଥ। ତ ଭାଇ ଆମେ ଏବେ ପୁରୀରୁ ଭାଟୁ ରିଟର୍ନ ହେଉଛୁ। ତ ଏବେ 7ଟା ହେଲାଣି, କିଛି ବୁଝି ହେଉନି କେମିତି ଯେଉଁ କ'ଣ କରୁ। 7ଟା ହେଲାଣି, କେମିତି ଯିବା ଆମେ? ରାମେଶ୍ୱର ଦେଇକି ଯିବା। ହଁ ହଉ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚଣୀ ପାଖାପାଖି ହେଇଗଲୁଣୁ। ଆଉ ଟିକେ ଅଛି ଶେରଡ଼ ଯାଇ ରେଷ୍ଟ କରୁ। ଭଲ କଲେ ମାନେ ସାଇକେଲ ଯାତ୍ରା ସରିଲା, କିନ୍ତୁ ଭାଇ ବହୁତ ତକଲିଫ ହେଲା, ବହୁତ କଷ୍ଟ ହେଲା। କଷ୍ଟ ଭାଇ ଆମେ ଜାଣିଛୁ। ଆଉ ଆପଣମାନେ ଭାବୁଥିବେ ଯେ କ'ଣ ଆଙ୍କେ ଯାଉଥିବେ ତ ଇଏ କରୁଛନ୍ତି, ନା ନା ସବୁ ଷ୍ଟପିଂର ସବୁ ମାନେ ଯେଉଁ ଛକର ସବୁ ଫଟୋ ଅଛି, ଭିଡ଼ିଓ ବି ଅଛି, ସବୁ ଦେଖିବ। କିନ୍ତୁ ଭାଇ ବହୁତ ପେନ୍ ହେଲା, କଷ୍ଟ ହେଲା। ସେ କଷ୍ଟଟା ନିଜେ ଯାଇଲେ ଯିଏ ଯିବ ସେ ଅନୁଭବ କରିବ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆସିଛୁ ନେକ୍ସଟ ଭିଡ଼ିଓ ଦେବେ ବନୁ। ଯାହା ଭିଡ଼ିଓ ସାଇକେଲ ବି ପୁରା ଟୋଲ ଚୋରାଞ୍ଚି ଦେଲୁ। ସୁନ୍ଦର ସାଇକେଲ ଟିକେ ଚେନ୍ ଖସିଲା, ଆଉ କିଛି ପ୍ରୋବ୍ଲେମ ହେଇନି ଭାଇ। ଭଲ ଯାଇକି ଆସିଲୁ। ଜୟ ଜଗନ୍ନାଥ।